କଳାକାର ସୃଷ୍ଟି ସିଏ ଭଗବାନଙ୍କ ହାତର। ନିରୀହ, ନିଷ୍କପଟ, ସ୍ୱଚ୍ଛ ହୃଦୟଟିଏ ତାର। ଆଖିର ଲୁହକୁ ଓଠକୁ ପିଆଇ ଦିଏ, ଛାତି ତଳେ ଚାପି ଦିଏ ଅସହ୍ୟ ଯନ୍ତ୍ରଣା, ଭୋକ ଆଉ ଉପାସ। ସତରେ ମଞ୍ଚରେ କଳା ପ୍ରଦର୍ଶନ କରିଦେଲେ କଳାକାରଟି ସ୍ୱର୍ଗ ସୁଖ ପାଇଥାଏ। ହେଲେ ଯେତେବେଳେ ସମୟ ତାଠାରୁ ତା କଳା ଆଉ କଳା ମଞ୍ଚକୁ ଛଡ଼େଇ ନିଏ, ନିରୀହ କଳାକାରଟି ବଞ୍ଚି ଥାଉ ଥାଉ ମରିଯାଏ। ସତେ ଯେମିତି ଜିଅନ୍ତା ଶବଟିଏ ପାଲଟିଯାଏ। ଶରୀରଟି ଥାଏ ସିନା, କିନ୍ତୁ ଶରୀର ଭିତରେ ପ୍ରାଣ ନଥିଲା ଭଳି ଲାଗୁଥାଏ। ନା ଦେଖିପାରେ ତା କଳାକାର ସାଥୀମାନଙ୍କୁ, ନା ଦେଖିପାରେ ତା ଦର୍ଶକ ରୂପୀ ଭଗବାନମାନଙ୍କୁ। ସମୟ ସୁଅରେ ସବୁ କିଛି ଭାସିଯାଏ। ନିରୀହ କଳାକାରଟି ଭାବୁଥାଏ, ଏ ଦୁଃଖକୁ ମୁଁ କହିବି କାହାକୁ, ଶୁଣିବ ବା କିଏ? କାହାକୁ କିଛି ନ କହି ଛାତିରେ ପଥର ରଖି ସବୁ କଷ୍ଟ ସହିଯାଏ। ଯଦି ନିଜର ଦୁଃଖ କହିବାକୁ ଚେଷ୍ଟା କରେ, ଥଟ୍ଟା ପରିହାସର ପାତ୍ର ହୁଏ। ଶେଷରେ ଭଗବାନଙ୍କ ଉପରେ ଭରସା ରଖି ଚାହିଁ ରହିଥାଏ ତାର ସେଇ ବିଗତ ମଞ୍ଚକୁ, ଅନ୍ଧକାର ରାତିର ରଙ୍ଗ ବେରଙ୍ଗୀ ଆଲୁଅକୁ, ଆଉ ତାର ଅତି ଆପଣାର ଓ ହୃଦୟର ସ୍ପନ୍ଦନ ଦର୍ଶକ ରୂପୀ ଭଗବାନମାନଙ୍କୁ।